ଫାଷ୍ଟଫୁଡ୍ ଦୋକାନକୁ ନିଆଁ ଲଗାଇ ଜାଳିଦେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାଠାରେ ଥିବା ବିଦେଶୀ ମଦ ଦୋକାନ ସମ୍ମୁଖରେ। ସୂଚନା ଅନୁସାରେ ବି ନାଗେଶ୍ୱର ପାତ୍ର ନାମକ ଜଣେ ଗରିବ ବ୍ୟବସାୟୀ ବେଗୁନିଆପଡ଼ାଠାରେ ଥିବା ବିଦେଶୀ ମଦ ଦୋକାନ ସମ୍ମୁଖରେ ଫାଷ୍ଟଫୁଡ୍ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରିଥିଲେ। ହେଲେ ଗତକାଲି ରାତି 10 ସମୟରେ ଦୋକାନ ବନ୍ଦ କରି ବ୍ୟବସାୟୀ ଜଣକ ଘରକୁ ଚାଲିଯାଇଥିଲେ। ପରେ କୌଣସି ଦୁର୍ବୃତ୍ତ ଦୋକାନରେ ନିଆଁ ଲଗାଇ ଦେଇଥିଲା। ଦୋକାନରେ ଥିବା ଗ୍ୟାସ୍ ଟାଙ୍କି, ଷ୍ଟୋଭ୍ ସମେତ ଦୋକାନର ସମସ୍ତ ଉପକରଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏନେଇ ବେଗୁନିଆପଡ଼ା ଫାଣ୍ଡିରେ ସମ୍ପୃକ୍ତ ବ୍ୟବସାୟୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମଦ ଦୋକାନ ସମ୍ମୁଖରେ ସିସିଟିଭି ଲାଗିଥିବାରୁ ପୋଲିସ ସିସିଟିଭିକୁ ଯାଞ୍ଚ କଲେ ହୁଏତ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ କିଛି ସନ୍ଧାନ ପାଇପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଦୋକାନରେ ଆଜ୍ଞା ଗ୍ୟାସ୍ ଟାଙ୍କି ଥିଲା, ଏମିତି ହେଇକିରି 30-40-50 ହଜାର ଟଙ୍କା ଜିନିଷ ଥିଲା ଆଜ୍ଞା, ସବୁ ପଡ଼ି ଦିଅନ୍ତୁ, କିଛି ନାହିଁ ଆଜ୍ଞା, ମୋ ଚଳିବା ଅବସ୍ଥା ବହୁତ ଖରାପ, କେମିତି ମୁଁ ଚଳିବି କ'ଣ କରିବି, ମୋ କଥା ଆପଣ ହିଁ ଚାହିଁଲେ ବୁଝିବେ, ଆଉ କିଏ ବୁଝିବାର ନାହିଁ। କେତେବେଳେ ତମେ ଜାଣିଲ, କେତେବେଳେ? ମୁଁ ଜାଣିଲି ଆଜ୍ଞା ରାତି 12 ଜାଣିଲି, ଗଲାବେଳକୁ ଆଜ୍ଞା ଆଉ କିଛି ନାହିଁ, ସବୁ ପଡ଼ିଯାଇଛି। ଆଚ୍ଛା, ତମେ କାହାକୁ ଏଥିରେ ସନ୍ଦେହ କରୁଛ? କାହାକୁ ଆଜ୍ଞା, ମୁଁ କାହାକୁ ସନ୍ଦେହ କରି ଆଜ୍ଞା, ଆମେ ଗରିବ ଲୋକ କାହାକୁ ସନ୍ଦେହ କରି କାହାକୁ କ'ଣ କରିପାରିବା ଆଜ୍ଞା, ଆମେ କିଛି କରିପାରିବା ନାହିଁ ଆଜ୍ଞା। ତମେ କେତେଦିନ ହେଲା ସେଠି ଦୋକାନ ଦେଇଥିଲ? ସେଇଟା ଆଜ୍ଞା ମୁଁ ଦୋକାନ କରିବାରେ ଆଜ୍ଞା 2 ମାସ ଖଣ୍ଡେ ହବ ଦୋକାନ କରିବାର। ହଁ ଆଜ୍ଞା, ପୋଲିସ ଥାନାରେ ଗୋଟେ ଏଫଆଇଆର୍ ଦେଲି ଆଜ୍ଞା, କ'ଣ କରିବା, ଆମେ ଗରିବ ଲୋକ ଆଉ ଏଫଆଇଆର୍ ଗୋଟେ ଦେଲି, ଆଉ ଆମେ ଆଉ କରିପାରିବା ନା କ'ଣ, ତା ଅପେକ୍ଷା ଆମେ କିଛି କରିପାରିବା ନାହିଁ ଆଜ୍ଞା। ଆଜିର ଦୁନିଆରେ ମଣିଷ କିଭଳି ଭାବେ ହିଂସ୍ରିକ ହୋଇପାରେ ତାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି। ଆମେ ତ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା, ଏବଂ ବେଗୁନିଆପଡ଼ା ଯେଉଁ ଫରେନ୍ ଲିକ୍ୱର ସପ୍ ରହିଛି ତାର ସାମ୍ନାରେ ଗତ ରାତିରେ ଏକ ଫାଷ୍ଟଫୁଡ୍ ଦୋକାନରେ କୌଣସି ଏକ ଦୁର୍ବୃତ୍ତ ନିଆଁ ଲଗାଇ ଭସ୍ମ କରିଦେଇଛି ଦୋକାନଟିକୁ। ଯାହା ସୂଚନା ରହିଛି, ମୁଁ ସିଧାସଳଖ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ୍କୁ କିଭଳି ଭାବେ ଦୋକାନଟିକ ନିଆଁ ଲାଗି ଛାରଖାର ହେଇଯାଇଛି, ଏବଂ ସେଠି ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଟାଙ୍କି, କଡ଼େଇ, ଷ୍ଟୋଭ୍ ସହ ବିଭିନ୍ନ ଫାଷ୍ଟଫୁଡ଼୍ର ବିଭିନ୍ନ ସରଞ୍ଜାମ ମଧ୍ୟ ଥିଲା, ଯାହାକି ସମ୍ପୂର୍ଣ୍ଣ ଭାବେ ନିଆଁରେ ଜଳିପୋଡ଼ି ଛାରଖାର ହେଇଯାଇଛି। ଯାହା ସୂଚନା ରହିଛି, କୌଣସି ଏକ ଦୁର୍ବୃତ୍ତ କୌଣସି ଏକ କଳହକୁ ନେଇ ଏଭଳି କାଣ୍ଡ ବିହାଇଛି, ଏବଂ ଦୋକାନର ସାମ୍ନାରେ ଯେହେତୁ ବିଦେଶୀ ମଦ ଦୋକାନ ରହିଛି, ଏବଂ ବିଦେଶୀ ମଦ ଦୋକାନରେ CCTV ମଧ୍ୟ ଲାଗିଛି, ଏବଂ ଯେହେତୁ ବର୍ତ୍ତମାନ ବେଗୁନିଆପଡ଼ା ଫାଣ୍ଡିରେ ବ୍ୟବସାୟୀ ଜଣକ ଏତଲା ଦେଇଛନ୍ତି, ଏବଂ ଏତଲା ଆଧାରରେ CCTVକୁ ଯାଞ୍ଚ ପରେ ଜଣାପଡ଼ିବ ଯେ କିଏ ସେ ଦୁର୍ବୃତ୍ତ ଏବଂ କିଭଳି ଅମାନୁଷିକ କାର୍ଯ୍ୟ କରିପାରୁଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।